ଦିବ୍ୟାଙ୍ଗ ହୋଇ ବି କୌଣସି ଗୁଣରେ କମ୍ ନୁହନ୍ତି କେନ୍ଦୁଝର ସଦର ହର୍ଷପୁରର ପୁରୁଷୋତ୍ତମ ନାୟକ। 15 ବର୍ଷ ତଳେ ରେଳ ଦୁର୍ଘଟଣାରେ ବାମ ହାତ ହରାଇ ବି ପରିବାର ଚଳାଇବା ପାଇଁ ମୂଲ ଲାଗୁଛନ୍ତି ପୁରୁଷୋତ୍ତମ। ଅକ୍ଷମତାକୁ ପଛରେ ପକାଇ ତାଙ୍କର ଏହି ଆତ୍ମନିର୍ଭରଶୀଳ ହେବାର ପ୍ରଚେଷ୍ଟା ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣାର ଉତ୍ସ। ସେହିଭଳି ଆଉ ଜଣେ ହେଉଛନ୍ତି ସଦର ବ୍ଲକ ନରସିଂହପୁର ଗାଁର ଭଗବାନ ମୁଣ୍ଡା। ଛୋଟବେଳେ ପୋଲିଓରେ ଆକ୍ରାନ୍ତ ହୋଇଥିବା ଭଗବାନ ଏବେ ନୂଆଗାଁ ଅଞ୍ଚଳରେ ଜଣେ ଜଣାଶୁଣା ସାଇକେଲ ମେକାନିକ। ତାଙ୍କ ପାରିବା ପଣିଆ ଆଗରେ ହାରିଯାଇଛି ଶାରୀରିକ ସମସ୍ୟା। ସାଇକେଲ କାମ ଶିଖିବାକୁ ଇଚ୍ଛୁକ କଲି, ମନୋବଳ ଦୃଢ଼ କଲି, ତାପରେ ସାଇକେଲ ଫିଟର କାମ କଲି। ଆଉ ସମସ୍ତେ ଦିବ୍ୟାଙ୍ଗ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ହାର ମାନିବେ ନାହିଁ। ଏଭଳିଆ କୁଲି ମଜୁରୀ କାମ କରିକି କେତେ ବାପା ମାଆକୁ ବୁଢ଼ା ହେଇଗଲାଣି ବାପା ମା, ଆଉ ସେମାନଙ୍କୁ କେମିତି ପୋଷିପୋଷଣ କରିବି, ଆଉ ସେଇଥିପାଇଁ ସରକାର ତରଫରୁ ଯାହା ନଷ୍ଟ କରିବେ। ଆଉ ସେ କେବେ ବି ନିଜକୁ ଦିବ୍ୟାଙ୍ଗ ବୋଲି ଭାବିନି କି ଆମେ ବି ତାକୁ କେବେ ଭାବିନୁ। ସିଏ ପୁରା ନର୍ମାଲ ଲୋକ ଭଳିଆ ସେ ସବୁ କାମରେ ମାନେ କରିପାରୁଛି, ଯାହା ବି ହଉ ନିଜେ ରୋଜଗାର କରି କଷ୍ଟ ମଷ୍ଟରେ ତାର ଗୁଜୁରାଣଟି ନିଜେ ମେଣ୍ଟଉଛି। ଆମେ ଭିନ୍ନ ସତ, କିନ୍ତୁ କାହାଠୁ କମ୍ ନୁହେଁ। ଏହି କଥାକୁ ଜୀବନର ମନ୍ତ୍ର କରିଛନ୍ତି ବାଲେଶ୍ୱର ବାହାନଗା ବ୍ଲକ କୁରୁଡ଼ା ଗାଁର ପ୍ରଭାତି ନାୟକ। ପୋଲିଓରେ ଆକ୍ରାନ୍ତ ପ୍ରଭାତି ଦୃଢ଼ ମନୋବଳ ପାଇଁ ସ୍ଥାନୀୟ ଅଞ୍ଚଳରେ ଜଣେ ପ୍ରଶଂସାର ପାତ୍ରୀ ହୋଇପାରିଛନ୍ତି। ଗାଁ ଗାଁ ବୁଲି ପିଲାଙ୍କୁ ଟ୍ୟୁସନ କରିବା ସହ ବଳକା ସମୟରେ ଘରେ ସିଲେଇ କାମ କରି ପରିବାର ଚଳାଇବାରେ ବାପାଙ୍କୁ ସହଯୋଗ କରୁଛନ୍ତି ପ୍ରଭାତି। ବହୁତ ଭଲ ପିଲା, ସେମାନେ ଅଯୋଗ୍ୟ ହେଇକି ବେକାର ହେଇକି ବାହାରେ ବୁଲୁଛନ୍ତି, ତ ଆମେ ଯଦି ହ୍ୟାଣ୍ଡିକ୍ୟାପ୍ ହେଇକି ଅକ୍ଷମ ଲୋକ ହେଇକି ଆମେ ଯଦି ନିଜେ ନିର୍ଭରଶୀଳ ହେଇପାରିବା, କାହା ଉପରେ କୌଣସି ଲାଇଫ ପାଇଁ ଡିପେଣ୍ଡ କରି ନପାରିବା, ହୁଏତ ଆମଠାରୁ କିଛି ଭଲ ଲୋକ ଦେଖିକି ଶିଖିବେ। ବାପା ମା' ମୋତେ ନେଇକି ବହୁତ ଖୁସି ଅଛନ୍ତି, କାହିଁକି ନା ମୁଁ କାହା ଉପରେ ଡିପେଣ୍ଡ କରୁନି, ତାଙ୍କର ଯେତେବେଳେ ଯାହା ଦରକାର ସେମାନେ କହିଲା ଭିତରେ ମୋ ସକ୍ଷମ ଅନୁସାରେ ସେମାନେ ମୁଁ ପୂରଣ କରିପାରୁଛି। ତାଙ୍କର ବିଷୟରେ ଆମେ ଜାଣିବା ପରେ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ବ୍ଲକ ତରଫରୁ ତାଙ୍କୁ ଟ୍ରାଇସାଇକେଲ ଗୋଟେ ଯୋଗାଇ ଦିଆଯାଇଥିଲା, ଭିନ୍ନକ୍ଷମ ଭତ୍ତା ଦିଆଯାଉଛି, ଜାତୀୟ ଖାଦ୍ୟ ନିରାପତ୍ତାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ଦେଖୁଛୁ ଆଇନ ପରିସର ଭିତରେ ଆଉ କ'ଣ କରାଯାଇପାରିବ, ଆମେ ସେଇଟା ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ନେବୁ। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଜୀବନ ଜିଇଁବାର ନୂଆ ଧାରା ଶିଖାଉଥିବା ଏହି ଦିବ୍ୟାଙ୍ଗମାନେ ଜୀବନରେ ଆହୁରି ସଫଳତା ପାଆନ୍ତୁ, ଏହା ହିଁ କାମନା।